ସେମିତି ଆମ ଦେଶ ପ୍ରେମର ଦେଶ। ପ୍ରେମ ସାଧନାରେ ଆମ ଜାତି ଯେତେ ସହଜରେ ସିଦ୍ଧି ଲାଭ କରିପାରିବ ଅନ୍ୟ ସାଧନାରେ ସେତେ ସହଜରେ କରିପାରିବ ନାହିଁ। କିନ୍ତୁ ଆଟମୋସ୍ଫିୟର ଦ ମ୍ୟାଗ୍ନେଟିକ୍ ଫିଲ୍ଡ ଦ କଣ୍ଡ୍ୟୁସିଭ୍ ଇଥର ତିନିଟାକ ଯଦି ଠିକ୍ ନ ରହିବ ହେବ। ବୃନ୍ଦାବନ ଇଜ୍ ସୋ ନିୟରର୍ ଟୁ ମଥୁରା, ୱାଇ ଲର୍ଡ କ୍ରିଷ୍ଣା ଚୁଜ୍ ବୃନ୍ଦାବନ ଗୋକୁଳ, ୱାଇ ନଟ୍ ଅଦର୍ ଏ ଫାର୍ ଆୱେ ପ୍ଲେସ୍, ଏତେ ପାଖରେ ଯାହାଙ୍କ ସାଙ୍ଗେ ଶତ୍ରୁତା କରିବ ତାରି ରାଜ୍ୟ ପାଖେ ଉପାୟ ନାହିଁ। କାରଣ ଶାଶ୍ୱତ ଭାଗବତ ସମ୍ପ୍ରଦାୟ ବୃନ୍ଦାବନରେ, ବୃଷ୍ଣି ସମ୍ପ୍ରଦାୟ ବୃନ୍ଦାବନରେ, ଦେବତାମାନେ ମୁନି ଋଷିମାନେ ଏବଂ ସାଧନ କରୁଥିବା ଜନ୍ମ ଜନ୍ମାନ୍ତର ସାଧନ କରୁଥିବା ସାଧକମାନେ ବୈଷ୍ଣବମାନେ ବୃନ୍ଦାବନରେ ହିଁ ଜନ୍ମ ହୋଇଛନ୍ତି। ବାଟ କ'ଣ ଅଛି? ଏଠି ଖୋଜେ ହେଲେ କଂସ ପଳେଇ ଆସିବ, କଂସ ମଧ୍ୟ ଉଜାଡ଼ି ଦିଅନ୍ତା, ଏଣ୍ଟାର ଗୋକୁଳକୁ ସେ ନିଆଁ ଲଗାଇ ଦେଇଥାନ୍ତା, ଦହି କ୍ଷୀର ଲହୁଣୀ ବନ୍ଦ ହେଇଛି। କାରଣ ତାଙ୍କ ଦେଶରେ ସେ ଜିନିଷ ନାହିଁ, ସେ ଗାଈ ଆଇଲେ ଖାଇଦେବେ ଆଉ, କ୍ଷୀର ବନ୍ଦ କଥା କୁଆଡ଼ୁ ଗାଈଟା କିଣା ହେବ ଆଗ ସେ ଖାଇଦେବେ। ତାଙ୍କର ଅସୁର ଆଉ ଆର୍ଯ୍ୟ ସମ୍ପ୍ରଦାୟ ଭିତରେ ତଫାତ୍ ଦଳବାଇ ଏତେ, ଏମାନେ କହିବେ ନଦୀ କୂଳ ଦେଖି ବାସ କର, ଚାଷ କର, ସ୍ଥାୟୀ ଘର କର, ଧର୍ମାନୁଷ୍ଠାନ କର ଏବଂ ଶୃଙ୍ଖଳାରେ ଜୀବନଯାପନ କର, ତାହେଲେ ତୁମର ଅଭିବୃଦ୍ଧି ଘଟିବ। ରାକ୍ଷସ କହିବ ଯାହାର ଏହିସବୁ କରିକିରି ଅଭିବୃଦ୍ଧି ଘଟିଛି ସେ ଆଉ ଖାଇଦେବା ଆଉ, ଏତେ ବାଇଗଣ ଆଳୁ କାହିଁ ଲଗେଇବା, ବାଇଗଣ ଆଳୁ ଖାଇକିରି ଯିଏ ବଞ୍ଚିଛି ସେ ଆଉ ଖାଇଦେଲେ ଗଲା, ବାଇଗଣ ଆଳୁ ସବୁ ଗଲା ଭିତରକୁ ଆଉ, ଆଉ ଏତେ ହଇରାଣ କାହିଁ ଦିଅ, ଏତେ ଗଛ କିଏ ଲଗେଇବ। ଏ ଦେଶରେ ମନୁଷ୍ୟ ମାତ୍ରେ ପ୍ରେମ ଉପାଦାନରେ ଗଠିତ, ଏ ଦେଶର ମାଟିରେ ପ୍ରେମ, ଜଳରେ ପ୍ରେମ, ଆକାଶରେ, ବାୟୁରେ, ସବୁଠାରେ ପ୍ରେମ ପୁରି ରହିଛି। ଆପଣ ଗୋଟେ କ'ଣ କହୁନାହାନ୍ତି, କ'ଣ ପ୍ରସାରିତ ଆତ୍ମା? ତାହେଲେ ଜହିଁ ତହିଁ ଉନ୍ମାଦନା ଅଛି, ତାହେଲେ ଆସ୍ୱାଦନ କେମିତି କରିବ? ଯଦି ଜହିଁ ତହିଁ ଉନ୍ମାଦନା ଅଛି ତାହେଲେ ଲେଟ୍ ଅସ୍ ଏନ୍ଜୟ, କାହିଁ ଛାଡ଼ିଆ? ସବୁଠି ଅଛି, ଗଛରେ, ପତ୍ରରେ, ଦ୍ୱାରରେ, କାନ୍ଥରେ, ବନ୍ଧରେ, ସବୁଠି ଆନନ୍ଦ ପରିପୂର୍ଣ୍ଣ ଅବସ୍ଥାରେ ଅଛି। ଇଫ୍ ୟୁ କ୍ୟାନ୍ ଏକ୍ସଟ୍ରାକ୍ଟ ଇଟ୍ ଲାଇକ୍ ଏ ହନି ବି, ମହୁମାଛି ଭଳିଆ ଯଦି ଆପଣ ଆନନ୍ଦ କାଢ଼ିପାରିଲେ ତାହେଲେ ସବୁଥିରେ ଆନନ୍ଦ ଭର୍ତ୍ତି ହୋଇଅଛି। କାରଣ ଆନନ୍ଦରୁ ହିଁ ଜଗତ ସୃଷ୍ଟି, ଇଚ୍ ଆଣ୍ଡ ଏଭ୍ରି ଆଟମ୍ କଣ୍ଟେନ୍ସ ଦ୍ୟାଟ୍ ପାର୍ଟ ଅଫ୍ କ୍ରିଏସନ୍, ଦ ସୋର୍ସ ଅଫ୍ ଅଲ୍ ଅଫ୍ ଓରିଜିନେସନ୍। ସେ କହୁଛନ୍ତି ପ୍ରେମ ହିଁ ଏ ଦେଶର ସାଧନା, ପ୍ରେମ ହିଁ ସାଧ୍ୟ। ତେଣୁ ଭାରତର ଅପରାପର ସ୍ଥାନରେ ଜ୍ଞାନର ଅବତାର, କର୍ମର ଅବତାର ଆବିର୍ଭୂତ ହୋଇଥିଲେ ସତ, ଏଇଟା କହୁଛନ୍ତି ସେ ନଦିଆରେ ବେଙ୍ଗଲରେ। ମାତ୍ର ପ୍ରେମର ଠାକୁର ଶ୍ରୀ ଗୌରାଙ୍ଗଦେବ ଏଇ ଦେଶରେ ଜନ୍ମଲାଭ କରିଥିଲେ, ଅର୍ଥାତ୍ ବେଙ୍ଗଲରେ ଜନ୍ମଲାଭ କରିଥିଲେ। ହି ସ୍ପିକିଂ ଟୁ ଦ ବେଙ୍ଗଲିଜ୍, କିଛି କଥା ଅଛି ଯାହା ୟୁନିଭର୍ସାଲ୍ ହେଇଯିବ, କୌଣସି ଜିଓଗ୍ରାଫିକାଲ ବ୍ୟାରିୟର୍ ରହିବ ନାହିଁ। କର୍ମ, ଜ୍ଞାନ, ଭକ୍ତିର ସମନ୍ୱୟ ପନ୍ଥାରେ ଚାଲିଲେ ଏହି ପ୍ରେମ ଲାଭ ହୋଇଥାଏ। ଗୌରାଙ୍ଗଦେବ ଯେଉଁ ପ୍ରେମ କଥା କହିଛନ୍ତି ସେ ପ୍ରେମ ଆପଣ ପାଇବେ କେମିତି? ପାଇବେ କର୍ମ, ଜ୍ଞାନ ଆଉ ପ୍ରେମର ସମନ୍ୱୟ କଲେ ପ୍ରେମ ଭକ୍ତି ଲାଭ ହେବ। ମୋର ନିର୍ଦ୍ଦିଷ୍ଟ ପନ୍ଥା ମଧ୍ୟ ତାହା, ଠାକୁର କହୁଛନ୍ତି ମୋର ନିର୍ଦ୍ଦିଷ୍ଟ ପନ୍ଥା ମଧ୍ୟ ତାହା, ଏହି ତିନି ପନ୍ଥାର ସମାହାର। କିନ୍ତୁ ଆସ୍ତେ ଆସ୍ତେ କର୍ମ ଆଉ ଜ୍ଞାନ ରହିଯିବ, ଭକ୍ତି ଓଭରଟେକ୍ କରିଯିବ ନା। ଭକ୍ତି ଇଜ୍ ଏକ୍ସଟ୍ରିମ୍ଲି ପାୱାରଫୁଲ, ବହୁତ ପାୱାରଫୁଲ। ସଚିଦାନନ୍ଦ ସରସ୍ୱତୀ ନିର୍ବିକଳ୍ପ ସମାଧି ପ୍ରାପ୍ତ ଭାରତବର୍ଷର ଅଦ୍ୱିତୀୟ ସନ୍ଥ ଅଦ୍ୱୈତବାଦୀ ପାଦ ଗୋଟାଏ ଦେଇଛନ୍ତି ନଦିଆ ମାଟିରେ ପଡ଼ିଗଲେ ସମ୍ଭାଳି ପାଇଲି, ବୋଲେ ମୋତେ ନେଇଯା, କାହିଁକି ନା ମୋ ଜ୍ଞାନ ଅପହରଣ ହେଇଯିବ,
ମାଟିରେ ଗୋଡ଼ ଦଉ ଦଉ ଭକ୍ତିର ଏଭଳି ପ୍ରଭାବ ଯେ ଜ୍ଞାନକୁ ଅପସାରିତ କରେଇଦବ। ତେଣୁ ଜ୍ଞାନ ଆଉ କର୍ମ ଉଭୟ ଆସ୍ତେ ସବଡ୍ୟୁଡ୍ ଅବସ୍ଥାରେ ସସ୍ପେଣ୍ଡେଡ୍ ଆନିମେସନ୍ ଷ୍ଟେଜ୍କୁ ପଳେଇବେ ରହିବେ, କିନ୍ତୁ ସସ୍ପେଣ୍ଡେଡ୍ ଆନିମେସନ୍ ଷ୍ଟେଜ୍କୁ ପଳେଇବେ। ଭକ୍ତି ଓଭରଟେକ୍ କରିବ, ଭକ୍ତିର ନିୟମ ସେଇଆ। ଭକ୍ତି ଯେତେବେଳେ ବଢ଼ିବ ବାକି ସବୁଗୁଡ଼ାକ ତାକୁ ବାଟ ଛାଡ଼ିଦେବେ, କହିବାକୁ ଛାଡ଼ିଦିଅ, କାରଣ ସେ ମଦର ଫଲ, ମଦର ଫଲ। ତାପରେ ସେ କହୁଛନ୍ତି, ଫଳ ଆକାଂକ୍ଷା ବିହୀନ ହୋଇ ଶ୍ରୀ ଗୁରୁଦେବଙ୍କ ଉଦ୍ଦେଶ୍ୟରେ କର୍ମ କରିଯିବା ହେଉଛି ଏଠାର ସାଧନା। ଫଳ ଆକାଂକ୍ଷା ବିହୀନ, ଡିଜାୟର୍ଲେସ୍, କଣ୍ଡିସନ୍ଲେସ୍ ଲଭ୍, ଏଠାର ସାଧନା। ତାପରେ ସେ ଶ୍ଳୋକଟା ଦେଇଛନ୍ତି, ଶ୍ରୀମଦ୍ ଭାଗବତ ଭଗବତ ଗୀତାରୁ ଆଣିଛନ୍ତି, ମୁଁ ଭାବୁଛି କେଉଁ ଅଧ୍ୟାୟ, 9 ଅଧ୍ୟାୟରୁ। ଯତ୍ କେରୋସି ଯତ୍ ଶ୍ୱାସି ଯତ୍ ହୋସି ଯଦାସି ଯତ୍ ତତ୍ ଉପାସ୍ୟ କମତେୟ ତତ୍ କୃଷ୍ମ ମତ୍ ସମର୍ପଣ। ଯାହା କରୁଛ, ଯାହା କହୁଛ, ଯାହା ଚିନ୍ତା କରୁଛ, ସବୁ ମୋତେ ସମର୍ପଣ କର। କେମିତି ସମର୍ପଣ କରିବ? ଗୋଟେ ଭଲ କାଗଜରେ ନାଁ ଲେଖିଦେବ, ଠାକୁରଙ୍କ କଠୋରେ ଥୋଇଦେବ, ସମର୍ପଣ ହେଲା। ସମର୍ପଣ ତା ନୁହଁ, ତାଙ୍କୁ ହିଁ କେନ୍ଦ୍ର କରି କଥା କୁହ, ତାଙ୍କୁ ହିଁ କେନ୍ଦ୍ର କରି କର୍ମ କର, ତାଙ୍କୁ ହିଁ କେନ୍ଦ୍ର କରି ନିଶ୍ୱାସ ମାର, ତାହେଲେ ସମର୍ପଣ ହେବ। ସମର୍ପଣ ଆଉଟସାଇଡ୍ ଏଜେନ୍ସି ନାହିଁ, ଦ୍ୟାଟ୍ ଇଜ୍ ଇନସାଇଡ୍ ଏଜେନ୍ସି। ଯଦି ଆପଣ ତାଙ୍କ ପାଇଁ କହିଲେ, ତାଙ୍କ କଥା ଚିନ୍ତା କଲେ, ତାଙ୍କ ପାଇଁ ଭାବିଲେ, ହେଇଗଲା। ଆଉ ସ୍ୱରୂପାନନ୍ଦ କଲେ, ସ୍ୱରୂପାନନ୍ଦଙ୍କର ମଧ୍ୟ ସେଇଆ ହେଲା, ଭକ୍ତି ଓଭର ପାୱାର କରିଗଲା। ହିୱାଜ୍ ଏ ଡକ୍ଟର, ବେସିକାଲି ହିୱାଜ୍ ଏ ଡକ୍ଟର। ସେ ସବୁ ଛାଡ଼ିଦେଲେ, ବିକି ଦେଇ ପଇସା ଆଣି ଠାକୁରଙ୍କୁ ଦେଇଦେଲେ, କିନ୍ତୁ ତାଙ୍କର ସେ କର୍ମଟାକୁ ଛାଡ଼ିପାରିଲେ ନାହିଁ। ସେ ରହିଲେ କୋକିଳାମୁଖ ମଠରେ, ଯେମିତି ଯେଉଁ କାମ କରୁଥିଲେ, ଡାକ୍ତରଖାନା ଅମୁକ ସମୁକ ସବୁ, ଗୌରାଙ୍ଗ ନିକେତନ ସବୁ। ଭକ୍ତି ଆବସୋଲ୍ୟୁଟ୍ ଡିମାଣ୍ଡ କରିବ, ସବୁ ଛାଡ଼ିଦେ, ମୋତେ କେବଳ ଧ। ତୁ ଆଉ କର୍ମ ଜ୍ଞାନ ଏସବୁ ଚାରିଆଡ଼େ ଖେଳେଇ ହେଲେ ହବ ନାହିଁ, ତୁ ଗୋଟିଏ ମାର୍ଗରେ ଯା, ଭକ୍ତି ମାର୍ଗ। ଏଇ ଜ୍ଞାନ ଭକ୍ତିର ପରିପକ୍ୱ ଅବସ୍ଥା ହିଁ ପ୍ରେମ। ଜୀବନର ଗତି ଦ୍ୱନ୍ଦ୍ୱମୟ, ସୁଖ ଦୁଃଖ ନିତ୍ୟ ସହଚର, କାମ କ୍ରୋଧ ପ୍ରଭୃତି ଜୀବର ସ୍ୱାଭାବିକ ବୃତ୍ତି। ବୃତ୍ତିଗୁଡ଼ିକ ସ୍ୱଦ ବଶକୁ ଆଣିବାକୁ ଯଥାସାଧ୍ୟ ଚେଷ୍ଟା କରିବାକୁ ହେବ, କାରଣ ସେମାନେ ଡିସିପ୍ଲିନ୍ ନହେଲେ ମାଇଣ୍ଡଟା ଡିସିପ୍ଲିନ୍ ହେବ। ଯଦି ସେଗୁଡ଼ା ଯାଉ ନାହିଁ, ତାହେଲେ ମୌନ ବ୍ରତ ଅବଲମ୍ବନ କର, କାରଣ ବାୟୁ ସ୍ଥିର ହେଲେ ମନ ସ୍ଥିର ହେବ। କଥା କହିଲେ ବାୟୁ ଏକାନ୍ତ ଆବଶ୍ୟକ, ବାୟୁ ହିଁ ଭାଷା। ସେ ବାୟୁ ପରା ପଶ୍ୟନ୍ତି ମଧ୍ୟମା ବୈଖାରି, ଏ ଜିଭ ଅଗ ଓଠ ଦାନ୍ତ ଏ ହେଉଛନ୍ତି ମଧ୍ୟମା। ପବନଟା ୟାରି ଦେହରେ ବାଜିକରି ସାଉଣ୍ଡ ସୃଷ୍ଟି କରୁଛି, ଏକୁ କୁହନ୍ତି ସ୍ୱରତନ୍ତ୍ରୀ, ବା ଇଂରାଜୀରେ କ'ଣ କହୁଛନ୍ତି ଭାଇ, ଭୋକାଲ କର୍ଡ଼। ଯା ହଉ, ମୋ ଜୀବନ ଧନ୍ୟ, ମୁଁ କେତେ କଥା ଜାଣିଲେଣି। ଦିସ୍ ଭୋକାଲ କର୍ଡ଼ ହେଉଛି ମଧ୍ୟମା, ପରା ହେଉଛି ଯେଉଁଠୁ ଆଇଡ଼ିଆଟା ଜନ୍ମ ହେଲା, ପଶ୍ୟନ୍ତି ହେଲା ମନ, ମଧ୍ୟମା ହେଲା ଏଗୁଡ଼ିକ, ବୈଖାରୀ ହେଲା ଯେଉଁ ଶବ୍ଦ ବାହାରିଗଲା ସେ ହେଲା ବୈଖାରୀ। ଥରେ ବୈଖାରୀରେ ପରିଣତ ହେଲେ ଆଉ ରିଟର୍ଣ୍ଣ ଯିବନି, ପରା ପଶ୍ୟନ୍ତି ମଧ୍ୟମା ରିଟର୍ଣ୍ଣ ପଳେଇବ, ବୈଖାରୀ ରିଟର୍ଣ୍ଣ ଯିବନି। କ୍ୟା କେତେ ମିଆନ ସେ ଛୁଟା ହୁଆ ତେଲବାର ୱାପସ ନେଇ ଆତା, ବଗୈର କିଛି କେ ଖୁନ ସେ ଲାଲ ନା ହୋନେ କେ ବାଦ ଇଏ ୱାପସ ନେଇ ଆତା। ଥରେ ତଲୱାର ବାହାରିଲେ ନାଲି ନହେଲେ ସେ ଆଉ ଥରେ ପଶିବନି। ତୋ କହତେ ହେଁ ଇସି ଜ୍ଞାନ ଔର କାର୍ଯ୍ୟକ୍ରମ କେ ଉଚାଇ ପର ପହଞ୍ଚନେ ପର ପ୍ରେମ ଖୁଦ ବ ଖୁଦ ଜନ୍ମ ଲାତା ହେ, ଜନ୍ମ ଲେ ଲେତି ହେ। तो लेने के बाद क्या होता है, वृत्ति गुड़ का स्वभाव को आने पड़ो जितने
सपना नहीं देखा होगा। श्रीनिवास टिकट करके फिल्म नहीं जाता, वो सपने में टिकट बगैर जीएसटी से वो अपना फिल्म देख लेता है। तो कहते हैं उनको आप अपने कंट्रोल में रखकर आगे बढ़ना चाहिए। केवल सत्य रे निष्ठा थे तुम अगर आउट से आवश्यक है वो नहीं, अगर तुम सच्चाई से प्यार करते हो, उस पर विश्वास करते हो, तो और कुछ करने का जरूरत ही नहीं पड़ेगा। मगर सच्चाई इतनी आसान नहीं है, बड़ा ही कठिन काम है। आप बहुत टिके कष्ट सहयोग पड़ो बहुत आपको से कष्ट बहुत बोली भावुं बहुत कष्ट आप देख ना से आम निज कष्ट को आम बहुत कष्ट बहुत कष्ट आम देखने खाली खाइबा को ना स्कूल दरमा दि हम पैसा ना घर छपर है ना गाईर खाइबा को ना फिटे देवा पड़ो ये अवस्था को गले दुख आरंभ हम आरंभ आहरी ऊपर को अच्छी जिते नौ का दुर्भिक्षा पूरी रजा में जा कहले समस्ते जे आज्ञा भंडार खोली दबा आते लोक खाइबा पाँगा खाइबा पाँगा ये कौन टिके लगू पलू रे कौन घी टिके पड़ चाउल टिके अमक टिके पलू कौन एम कथा जाए पलू टिके खाइबा पाँगा लोक आम पलू से पलू शेष अवस्था पर्यत गले पलू रे कौन एम पड़ो जे खाइबा पाँगा घी टिके पड़ चाउल टिके अरे आम बा दल ए कथा कहते से कहते मो दुख हूँ सब बड़ दुख मुझे आप दुख देखी ना आप पूरी राजा भाई पलू टी कौन अच्छी से लोक पाता आप हार न पड़ी कानूर कानूचरण महांती नौ का दुर्भिक्ष ऊपर से लिखी हार माने नाल बंटा है गला एठु एतक तोर एठु एतक मोर एठु एतक तार नाले रे जो पेज आसो आ जो पोक छाणी सेमती कंचा लोक खाइबा आरंभ कले आमर गोटे कथा चलता दांडे रे बसला तेणु दांडे रे कई घर ये तो एन एच साइट रे बेसी रेट दांड रेट कहीं रे कौन बारी रेट किसी नुह सब बदली गला तो दांडे रे बसु न कहीं दांडे रे बस बार तो आप रिलीफ क्यांप रे जाति गला संस्कार गला गोत्र गला तेणु रिलीफ क्यांप को जी को कई राजी हो ना घरे पड़ी मरी जा हार्नटा पढ़ीदे भाई आ गए लिखिंट परजा बोली आहरी बढ़िया गोपीनाथ महा यही पंथार चलिए बुझीपार यही कर्मार्पण कर्म अर्पण दिभागे विभक्त मध्य किपर ज्ञान और भक्ति अनुसृत हो रही दिभागे कौन विभक्त कम कर सारी आ ठाकुर आप पठाई आई कम है रेजल्ट जनईदे मालिक को जनईदे आपण प्रारब्ध सृष्टि हाँ आउ गोटे हूँ ठाकुर आपण कम करने को बाहर किसी आप व्यस्त हूँ तुम सब भल आरंभ यहाँ शेष तेणु दि प्रकार कर्म समर्पण अच्छी आउ किसी कर आवश्यकता सत्य मनुष्य को सिंह कर पकाए दुख कथा कहते भाई जलालुद्दीन रूमी गोटे शायर अच्छे तो जलालुद्दीन रूमी फरमाते हैं कि मुझे गम भी अब अजीज है। अजीज का मतलब समझते हैं ना आप, जिगर से जान से प्यारा। मुझे गम भी अब अजीज है क्यों, अरे उन्हीं की दी हुई चीज है। मेरे सांवरिया ने मुझे तोहफे के हसीयत से अगर गम भी भेजे तो हम कबूल करते हैं,
तोहफा कैसे भला वापस कर दे, कैसे उनको वापस कर दे, मुझे ये तोहफा नहीं चाहिए, मुझे गम नहीं चाहिए, देना है तो खुशी दे दो, गम क्यों भेजे। मतलब भेज चुके हैं तोहफे के हैसियत से, तोहफे वापस करना बड़ा ही बुरी बात है, तो हमें कबूल है। संभाई को भाषा रे दुख मोर तक दिया उपहार जीवन ठुप्रिय मोर तेणु मु दुख छाड़ी पारे मु दुख भोगी। आल भाई एभली गालुआ को दुख कौन मरिया भी किसी करपर पूरा कहूँ मत भल लगुच दुख दौता के दबु बुझल मुझे गम भी अब चीज है कि उन्हीं की दी हुई चीज है। तो गला आगे कहते हैं सुतरा जहा सत्य बोली बुझे अकपट भाव प्रकाश कर सत्य कहार स्वाधीनता प्रत्येक अच्छी सत्य निष्ठा थे देख तुमने दिने चरम लक्ष्य स्थान में पहुंच जाए। सुधांशु होते से केयर रे चाकरी करते से बाहर है चैतन्य भाई को बड़ झी ये सुधांशु भद्रलोक आईस जदि सेपटे थब यू पांच दसटा गुड़ जीवे केयर रे चाकरी मद मंस निहाती फिस्ट रे ये गोटे प्लेट धरी गोटे कणे ढड़ा ही खाऊ मैनेजर देखला मिस्टर सुधांशु व्हाट यू आर टेकिंग इज इट समथिंग स्पेशल रियली नो इट इज नॉट स्पेशल इट इज वेजिटेरियन फूड यू मे नॉट लाइक इट ना लेट मी टेस्ट कहीं ता चामच रे याको ये रो ओटा ले गला सुधांशु एक दिन सड़ा कला मारा कर दला खाई दला ओंटा कर दला सा मारा कर दला कौन ने कौन खाई दला ये नारी खाली छिड़ाले मिस्टर सुधांशु दिस इज फार बेटर नेक्स्ट टाइम प्रिपेयर दिस रिसाइट फॉर अस ऑल ऑफ अस माने सत्य रे जदि आपण निष्ठा थिबो एवं सत्य रे आपण प्रतिष्ठित थिबे ताले भगवान ओलेहि आसी सहाय्य करिवे जदि न करिवे तांकरि सत्य रे नष्ट हब आमर भी जे यस आमर तो मरिवार नै जन्म हेने आमर कोन चिंता अछि जे तांकरि असुविधा हब तांको देवळ भागिबो तांको सिंहासन भागिबो से बुझिबे आमर ई जे असुविधा आमे काय दे मु धोई दै छु आ तो आगे कहते हैं तो शेर बना देते हैं और शेर का मतलब समझते हैं आप शेर का मतलब ये होता है वो बंदा जो लम्हे में खुदा के लिए उर्दू रे वो बंदा जो लम्हे में खुदा के लिए जान कुर्बान करने के लिए तैयार है वही सरे दिल इंसान प्यार की टेढ़ी राह पर कदम रखने का हिम्मत कर सकता है बाकी जो रह गए बच गए वो पीछे हट जाए। मुहूर्त कर भगवान को जीवन दवा को प्रस्तुत यही सिंह शावक प्रेम कंटकित पथरे पाद रखा साहस कर पाए बाकी जे जीवन दवापे राजी नुहति से प्रेम को न आसतु ज्ञान मार्ग को जातु ना जोग मार्ग को जातु ये स्थान है। यहाँ तो यार कतले आम दिन दो पहरे कतले आम होना पड़ेगा अगर आपको मंजूर है तो लो चलते हैं अगर नहीं आपको अपने जान प्यारी है तो भैया घर वापस चले जाओ रास्ता तो आपको मालूम है अपना घर का रास्ता आपको मालूम है आप चले जाओ नहीं जान जेने के लिए निकले हैं घर से जान हथेली पे लेकर कफन सर पे बांध कर निकले हैं आप घर से तो आओ प्यार करते हैं तो आओ प्यार करते हैं वैसे सहरे दिल इंसान चाहिए ये बढ़िया सिंह हृदय लोक प्रेम कर श्रीनिवास करमर कर मर प्रेम कहीं कर मर प्रेम कहीं कर सर ये जयगुरु कीर्तन उपाय कौन अच्छी पाखे बहुत पे मुदन टा डा सब धरती एगुरा धर न था कि अलग कथा धरती जीव कड़े कहते हैं श्रीनिवास भैया जीते हारे सैकड़ों तीर से तलवार से मेरे साथ मुस्कुरा दिल को जीत प्यार से विचार कर ले नहीं तो पीछे पछताएगा तू प्यार कर ले नहीं तो पीछे पछताएगा
ସମସ୍ତେ ମନୁଷ୍ୟ, ଅବତାର ମଧ୍ୟ ମନୁଷ୍ୟ, ସଦ୍ଗୁରୁ ମଧ୍ୟ ମନୁଷ୍ୟ। ତୁମମାନଙ୍କ ଗୁରୁ ଅବତାର ନୁହନ୍ତି, ସଦ୍ଗୁରୁ ମାତ୍ର। ମୁଁ ତୁମରି ମାନଙ୍କ ପରି ମନୁଷ୍ୟ। ଗୋଟେ ଗୁରୁବାଦ, ଗୋଟେ ଅବତାରବାଦ ଅଛି, ଗୋଟେ ଈଶ୍ୱରବାଦ, ଗୋଟେ ଦେବବାଦ ଅଛି। ଏବଂ ବେଦାନ୍ତ ଈଶ୍ୱରବାଦ ଉପରେ, ବ୍ରହ୍ମବାଦ ଉପରେ ପ୍ରତିଷ୍ଠିତ, ବେଦ ଦେବବାଦ ଉପରେ ପ୍ରତିଷ୍ଠିତ। ସେଥିପାଇଁ ବରୁଣ ଏବଂ ଇନ୍ଦ୍ରଙ୍କୁ 70% ପ୍ରାର୍ଥନା ଯାଇଛି ବେଦରେ, ବରୁଣ ଆଉ ଇନ୍ଦ୍ର। ବଟ୍ ଦ୍ୟାଟ୍ ବରୁଣ ଇଜ୍ ନଟ୍ ବରୁଣ, ଦିସ୍ ଇନ୍ଦ୍ର ଇଜ୍ ନଟ୍ ଇନ୍ଦ୍ର, ଦିସ୍ ଇନ୍ଦ୍ର ଇଜ୍ ଇନ୍ଦ୍ରିୟ ମାନଙ୍କର ରଜା ମନ। ଦ୍ୟାଟ୍ ବରୁଣ ଦ ସୋର୍ସ ଅଫ୍ ଲାଇଫ୍ ସାଇକଲ୍ ଅନ୍ ଆର୍ଥ। ସେ ଯଦି ନଥାନ୍ତା ବରୁଣ, ତାହେଲେ ଲାଇଫ୍ ସାଇକେଲ୍ ବନ୍ଦ ହେଇଯାଆନ୍ତା। କାରଣ ସମୁଦ୍ରରୁ ତ ଆମଇବା ହେଇକିରି ଆମେ ଆସିଛେ ନା, ଆମେ ଆସିଛେ। ଜଣେ ଜଣଙ୍କୁ କହୁଛି ଭାଇ ମାଙ୍କଡ଼ ଟାଣ, ହେ ସେ ଶୁଣିବ ଆରେ ହଁ ମାଙ୍କଡ଼ କ'ଣ ଓଡ଼ିଆ ଜାଣିଛି ନା, ସେ ଶୁଣିବ କହ ନା, ସେମିତି ନା କ'ଣ କହିବି ନା, କହ ପୂର୍ବପୁରୁଷ ପୂର୍ବପୁରୁଷ। ବିଗିଡ଼ିବନି, ଚନ୍ଦାକୁ ଚନ୍ଦା କହିଲେ ବିଗୁଡ଼ୁଛି ଟି, ଆଉ କିରେ ସତ କହିଲେ ବିଗୁଡ଼ୁଛ କାହିଁକି, ସତ ତ ଶୁଣିଲ ବିଗିଡ଼ିବା ଦରକାର କ'ଣ। କିନ୍ତୁ ବେଳେବେଳେ ସତ ମଧ୍ୟ ତାର ପ୍ରତିକ୍ରିୟା ସୃଷ୍ଟି କରେ। ତାର କେତେ ଭାଉ ଦେଖ, ନାହିଁ ବୋଲି ସେ 600 ନେଉଛି, ଥିଲେ କ'ଣ ନ କରନ୍ତୁ। ହଁ ସେ କହିଥାନ୍ତା ମୁଣ୍ଡିଆ ମାରି ଭଗବାନ କରନ୍ତୁ, ଆଉ ଯାହା ଅଛି ଯାଉ, ଆପଣ ମାଗଣା ଟ୍ରିଟମେଣ୍ଟ କରନ୍ତୁ। ତାପରେ ସେ କହୁଛନ୍ତି ସଦ୍ଗୁରୁ ମାତ୍ର, ମୁଁ ତୁମମାନଙ୍କ ପରି ମନୁଷ୍ୟ। ଠାକୁର କହୁଛନ୍ତି କେବଳ ସାଧନା ଦ୍ୱାରା କ୍ରମୋନ୍ନତି ଭାବ କରି ଆଜି ଏଇ ଅବସ୍ଥା ପ୍ରାପ୍ତ ହେଇଛି। ହାଉ ପ୍ରାକ୍ଟିକାଲ ହିଜ୍, ହାଉ ପ୍ରାକ୍ଟିକାଲ, କେବଳ ସାଧନା କହିଲା ହୋଇଅଛି, ସତ୍ୟ ନିଷ୍ଠା ଫଳରେ କ୍ରମୋନ୍ନତି ପଥରେ ଗତି କରି ତୁମେମାନେ ମଧ୍ୟ ଦିନେ ଏହି ଅବସ୍ଥା ଲାଭ କରିପାରିବ, କିନ୍ତୁ ଅସଲ ଜାଗାରେ ଫାଙ୍କି ଦେଲେ ଚଳିବ ନାହିଁ। କାରଣ ଧର୍ମରେ ଯୋଡ଼ାଏ ଜିନିଷ ଚଳିନି, ସର୍ଟକଟ୍ ନାହିଁ, ଗର୍ବ ନାହିଁ, ଏ ଜିନିଷ ଚଳିବ। ତୁମେ କହ ଟିକେ ସର୍ଟକଟ୍ ବତେଇ ଦିଅ, ସେ କହ ନାହିଁ ଧର୍ମରେ ଭାଇ ସର୍ଟକଟ୍ ନାହିଁ, ଆଉ ଆଉ ଟିକେ ତାହେଲେ ଅନ୍ୟ ଜିନିଷ ଚଳିଲାଇ ନାହିଁ, ସେ ଜିନିଷ ଏଠି ଚଳିବ ନା। ସବଷ୍ଟିଚ୍ୟୁଟ୍ ତ ନାହିଁ, ଆଉ ସବୁ ଆବସଲ୍ୟୁଟ୍, ଆଉ ଖାଲି ସବଷ୍ଟିଚ୍ୟୁଟ୍ ନାହିଁ ନୁହଁ, ସବୁ ଆବସଲ୍ୟୁଟ୍। ତାପରେ ସେ କହୁଛନ୍ତି ଅସଲ ଜାଗାରେ ଫାଙ୍କିଲେ ଜଣେ ପ୍ରାଣ ଯାଉ ପଛକେ ସତ୍ୟ ନିଷ୍ଠାରେ ଅଚଳ ଅଟଳ ରହିବା ଆବଶ୍ୟକ। ସତ୍ୟ ନିମିତ୍ତ ମରି ନ ପାରିଲେ ସତ୍ୟ ମନୁଷ୍ୟକୁ ପଥ ଦେଖାଏ ନାହିଁ। ରାମକୃଷ୍ଣ ପରମହଂସଙ୍କୁ ଦିନେ ଭାରି ବ୍ୟସ୍ତ ହେଇକିରି ବିବେକାନନ୍ଦ ପଚାରୁଛନ୍ତି, ଠାକୁର ସବାଇ ବୋଲୁଛି ଆପଣି ପାଗଲ, ଆପଣ କି ସତ୍ୟ ପାଗଲ? ସେ କହିଲେ ହଁ ରେ ଆମେ ପାଗଲ, କେନ ଜାନିସ୍, তোরা সিদ্ধির জন্যে পাগল, তারা পয়সার জন্যে পাগল, এরা প্রশংসার জন্যে পাগল, আমি মার জন্যে পাগল, তুমি ঠাকুরের জন্যে পাগল, আমরা সবাই পাগল। পাগল না হয় কেউ কিছু পায়, কেউ কিছু পায়, পাগল হবাক পাগল হয়ে গেলে কেতে ভালো কথা কই। ବେଲେ ତୋରା ସିଦ୍ଧିର ଜନ୍ୟ ପାଗଲ, କେମିତି ସିଦ୍ଧି ମିଳିବ ବାଇଗା, ତାର ମାରୁଆଳି କିଛି ବସିଥିଲେ ଆମ ଭିତରେ ଧାନ୍ତ ରକ୍ଷା, ଆଉ ଯଦି ତେବେ ଚଳେଇ ଦେବେ। ସେମାନେ ପଇସା ପାଇଁ ପାଗ, ଏମାନେ ଯିଏ ବସିଛନ୍ତି ନେତା ଲୋକ ଆମ ଭଳିଆ କାଉଟ୍ରି କରିବା ଲୋକ ମଧ୍ୟମ ଶ୍ରେଣୀର, ଅତି ଉଚ୍ଚକୋଟିର ନୁହଁ, ନୀଚ ବି ନୁହଁ, ସେଭଳିଆ ଲୋକ ଯିଏ ଅଛନ୍ତି ସେମାନେ ପ୍ରଶଂସା ପାଇଁ ପାଗଳ। ଆଉ ଦେଖ ମୁଁ ମା ପାଇଁ ପାଗଳ, ଆମେ ସମସ୍ତେ ଠାକୁରଙ୍କ ବି ପାଗଳ, ଆରେ ଆମେ ତ ସମସ୍ତେ ପାଗଳ, କିଏ ଭଲ ଲୋକ ଅଛି ଆମ ଭିତରେ, ଆମର ଯେ ସବାଇ ପାଗଳ। କେମନ କରି କଥା ବୋଳେଇଛେ ଏଇଟା ଶୁଣେ ଆଖନ ଅତି ଚକୁ ଟିକେ ଜଲ୍ ବେରିଯାଏ, ଆରମ୍ଭ କରି କଥା ବୋଳେଇଛନ୍ତି ତିନି ଆର୍ ଶୁଣେ ଚକୁ ଟିକେ ଜଲ୍ ବେରିଯାଏ। ଚଲୋ ଭାଇକୁ ଶୁଣ ଆଇଏ, ଆଜ୍ଞା।
ଭକ୍ତି ଉପରେ ଗାଇବେ ଆଉ, କାରଣ ପ୍ରେମିକ ଗୁରୁ ମହାଗ୍ରନ୍ଥଙ୍କୁ ୟା ପରେ ନିମନ୍ତ୍ରଣ କରିବା ଆଉ। ଚିତ୍ତରେ ଅପହୃତ ମହାମଣିର ପୂର୍ଣ୍ଣପ୍ରାପ୍ତି ଆକାଂକ୍ଷା କରି ପରମାତ୍ମା ସମାଗମର ଯେଉଁ ଐକାନ୍ତିକ କାମନା, ତାହି ନିର୍ଗୁଣା ବୃତ୍ତି। ତ ସଗୁଣା ଆଉ ନିର୍ଗୁଣାଟା କ୍ଲିଅର ହେଇଯିବା ଦରକାର। 99.5% ପୃଥିବୀର ସଗୁଣା ଭକ୍ତି, କିଛି ବ୍ୟକ୍ତି ବୈଷ୍ଣବ ଭିତରେ ଅଛନ୍ତି ଏବଂ ଆପଣମାନଙ୍କ ଭିତରୁ ଅଧିକାଂଶ ନିର୍ଗୁଣା ଭକ୍ତି ଅବଲମ୍ବନ କରନ୍ତି, କେହି ନିର୍ଗୁଣା ଭକ୍ତିକୁ ଯାଆନ୍ତି ନାହିଁ। ଭଗବାନ ଯଦି ମୋ ଡାକ ନ ଶୁଣିଲେ ମୁଁ କାହିଁକି ତାଙ୍କୁ ଡାକିବାକୁ ଯିବି, ଏ ହେଉଛି ଯୁକ୍ତି। ଡାକ୍ତର ଭଲ କରିପାରିଲା ନାହିଁ ଅର୍ଥାତ୍ କ'ଣ ଡାକ୍ତରକୁ ମାରିଦେବାକୁ ପଡ଼ିବ? ତ ଅନ୍ୟ ପେସେଣ୍ଟ ଆସିବେ, ମୁଁ ନଯା, ଆଉ ତ ଯିଏ ହେଲେ ଆସିବ। ତ ସେଇ ଦୃଷ୍ଟିରୁ ସେ କହୁଛନ୍ତି, ଆମେ ଆଲୋଚନା କରିଥିଲେ ତମଗୁଣ ଭିତ୍ତିକ ଭକ୍ତି, ରଜଗୁଣ ଭିତ୍ତିକ ଭକ୍ତି, ସତ୍ୱଗୁଣ ଭିତ୍ତିକ ଭକ୍ତି, ଏବଂ ସତ୍ୱଗୁଣରେ ଯେତେବେଳେ ଭକ୍ତି ଉପନୀତ ହେବ ସେତେବେଳେ ଯୋଡ଼ିଏ ପିଲା ତାର ଜନ୍ମ ହେବେ, ଗୋଟିଏ ହେଲା ଜ୍ଞାନ, ଦ୍ୱିତୀୟଟି ହେଲା ବୈରାଗ୍ୟ। ସେହି ହେତୁ ଯେ ସମସ୍ତ ଏମାନେ ମଧ୍ୟ ଭକ୍ତି ବ୍ୟତୀତ ମୁଖ୍ୟ ବାସନା କରିଥାନ୍ତି, ରଜଗୁଣବାଲା, ସତ୍ୱଗୁଣବାଲା ମଧ୍ୟ ବାସନା ରଖନ୍ତି ସ୍ୱର୍ଗର ମୁକ୍ତିର। କିନ୍ତୁ ସତ୍ୱଗୁଣ ଉର୍ଦ୍ଧ୍ୱରେ ଯେଉଁ ଭକ୍ତି ଅଛି ସେ ଭକ୍ତିରେ ଗୁଣ ନାହିଁ, ତେଣୁ କାମନା ନାହିଁ, ବାସନା ନାହିଁ। ତ 54 ଶ୍ଳୋକ ନାରଦ ଭକ୍ତି ସୂତ୍ର, ଗୁଣ ରହିତମ କାମନା ରହିତମ ଅବିଚ୍ଛିନ୍ନମ ତୈଳ ଧାର ସଦୃଶମ କ୍ଷଣ କ୍ଷଣ ବର୍ଦ୍ଧମାନ ସୂକ୍ଷ୍ମତର ଅନୁଭବ ରୂପମ, ଲେଖି ହେବନି କି କହିହେବ, ଖାଲି ଅନୁଭବ କରିହେବ। ଭକ୍ତି ଏତେ ସୂକ୍ଷ୍ମ ଯେ ସେ ବିଷୟରେ କହିହେବ। ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁଛି। ଦୁଇ ସାଙ୍ଗ, ଜଣେ ଜମିଦାରର ପିଲା ବଡ଼ ଲୋକ, ଗୋଟିଏ ଗରିବ ଲୋକ, ଗୋଟିଏ ଦୁଇ ଜଣ ସାଙ୍ଗ ଏକା ସ୍କୁଲରେ ଏକା କ୍ଲାସ୍ରେ ପଢ଼ନ୍ତି, ଦୁଇ ଜଣ ଜାଗାରେ ସାଧୁ ସଂଗ ପ୍ରବଚନ ଶୁଣିକି ଇଚ୍ଛା ହେଲା ଯେ ଧର୍ମ ଅବଲମ୍ବନ କରିବା। ହଉ ଠିକ୍ ଅଛି, ହେଲା ତାହେଲେ କ'ଣ କରିବା? ନା ମୁଁ ଯାଉଛି ବନାରସ, ଆଉ ତୁ ଚାଲ। ଆରେ ତୁ ସିନା ବନାରସ ପଳେଇବୁ, ମୋର ତ ଘର ଦ୍ୱାର କିଛି ନାହିଁ, ମୁଁ ଏଡ଼ି ଖଣ୍ଡେ କୁଡ଼ିଆରେ ରହିଛି, ସେ କୁଡ଼ିଆ ଖଣ୍ଡକ ବିକିଲେ ମୁଁ ଯିବି, ଆଇଲେ ରହିବି କେଉଁଠି, ମୁଁ ଏଇଠି ରହିଲି ଆଉ। ନା ତୁ ଆଉ ତୁ ତୋର କାହାକୁ ଗୁରୁ କରିବୁ? ନା ସେ ଗାଁ ମୁଣ୍ଡରେ ସେ ଯେଉଁ ବୈଷ୍ଣବ ବାଜି ଅଛି ତାକୁ ହିଁ ଗୁରୁ କରିବି, ଆଉ ତା ପାଖରେ ତ କେହି ନାହାନ୍ତି, ମୁଁ ମିଶିଯିବି ତା ସାଙ୍ଗରେ ରହିଲି ଆଉ। ରହିଲା 3 ବର୍ଷ ପରେ ପୁଣି ଦୁଇ ଜଣଙ୍କର ଏକାଠି ହେଲା, ଏ ଚିଠି ଲେଖିଛି, ସାଙ୍ଗ ମୁଁ ଯାଉଛି, ଅମୁକ ଦିନ ପହଞ୍ଚି, ଇଏ ସାଇକେଲ ଧରିକିରି ବସ୍ଷ୍ଟାଣ୍ଡ ମେଡ଼ିକାଲ ପତ୍ର ଥୋଇଦେଲା, ଆଗରେ ବସେଇଦେଲା, ଚାଲି ନେଇ ଆସିଲା ସାଙ୍ଗକୁ କୁରିୟର ସର୍ଭିସ। ସନ୍ଧ୍ୟାବେଳେ ଏକାଠି ହେଲା, ତୁ ବେଦ ବେଦାନ୍ତ ପଢ଼ିଥିବୁ? ନାହିଁ, ତୁ ବେଦ ବେଦାନ୍ତ କଥା ଜାଣିଲୁଣି? ନା ହଁ, ସେ ଗୁରୁ କହୁଥିଲେ। ଆଉ ସବୁ ପଢ଼ୁ? ନା ହଁ, ସବୁ ପଢ଼ିଲି। ନା ଉପନିଷଦ ପଢ଼ୁଥିଲୁ? ନା ହଁ, 108 ଉପନିଷଦ। ନା ତୋ ଭାଗ୍ୟ ଭଳିଆ କାହା ଭାଗ୍ୟ ଅଛି, ଚାଲିଗଲୁ, ଗୁରୁ କରିଦେଲୁ, ବନାରସରେ ରହିଲୁ, 3 ବର୍ଷ ଭିତରେ କମ୍ପ୍ଲିଟ୍ କରିଦେଲୁ, ଆସିଲୁ, ଆଉ ଆଉ ଟିକେ କ'ଣ ପଦେ କହୁନୁ। ସେ ସେଥିରୁ ବୁଝେଇଲା, ଅଥବା ବ୍ରହ୍ମଜିଜ୍ଞାସାରୁ ଆରମ୍ଭ କଲା, ଫ୍ରମ୍ ନାଓ ଅନୱାର୍ଡସ୍ ଆଇ ଡିଲ୍ ୱିଥ୍ ଦ ଡିପ୍ ପ୍ରୋବ୍ ଇନ୍ ଟୁ ଦ ଫାଇଣ୍ଡ ଆଉଟ୍ ଆସେଭ୍ ଦ ଏକ୍ଜିଷ୍ଟାନ୍ସ ଅଫ୍ ଆବସୋଲ୍ୟୁଟ୍ ରିଏଲିଟି। କହିଲା, କେତେ କଥା ତୁ ପଢ଼ିଛୁ, ଯାହା ହଉ ତୋ ଜୀବନ ଧନ୍ୟ ହେଇଗଲା। ନା ତୁ କ'ଣ ପଢ଼ିଲୁ, ତତେ ଗୁରୁ କ'ଣ ଶିଖେଇଲେ କହିଲୁ? କହିଲା, କ'ଣ କହିବି ସାଙ୍ଗ, ସେ କଥା ବେ ବେ କାନ୍ଦିଲା। ଏପରା କହୁଛନ୍ତି ସୂକ୍ଷ୍ମତର ଅନୁଭବ ରୂପ, ଆଉ କହିବ କେମିତି, ବେ ବେ କାନ୍ଦିଲା। ସେ କହିଲା, ରହ ରହ ଆଉ କହନା, ମାନେ ଇଏ କାନ୍ଦୁଛି, ସେ କହୁଛି ଆଉ କହନା, ମୋର ଏ ସବୁ ଜାଗା ନେଇଯା, ତୋର ସେଇଥିରୁ ଟିକେ ଦେଲୁ, ମାନେ ମୁଁ ଚେଷ୍ଟା କରିବି ଭଗବାନଙ୍କ ପାଇଁ କାନ୍ଦି ପାରୁନି, ତେଣୁ ମୁଁ ଏତେ ବେଦ ବେଦାନ୍ତ ଉପନିଷଦ ପଢ଼ି ଲାଭ କ'ଣ, ତୁ ତ ନା ଶୁଣୁ ଶୁଣୁ କାନ୍ଦୁଛୁ।
ମୋତେ ସେଇଥିରୁ ଟିକେ ନେଇ ଦେଇଦେ, ଏ ଜ୍ଞାନ ପ୍ୟାନ ବେଦ ବେଦାନ୍ତ ସବୁ ନେ। ସୋ ଦିସ୍ ଇଜ୍ ଦ ୱେ ଏ ସୁପରିୟରିଟି ଇଜ୍ ଏଷ୍ଟାବ୍ଲିଶ୍ଡ। ସୁପରିୟରିଟି ଅଫ୍ ଭକ୍ତି ଇଜ୍ ଏଷ୍ଟାବ୍ଲିଶ୍ଡ ଲାଇକ୍ ଦିସ୍। ନିଜ ନିଜ ଉଦ୍ଦେଶ୍ୟ ପୂରଣ ନିମିତ୍ତ ଯେଉଁ ସକାମ ଭକ୍ତି ତାହା ହିଁ ସଗୁଣା ଭକ୍ତି। ଅଭିଧା ବୃତ୍ତି ଶୂନ୍ୟ ଚିତ୍ତରେ ଅପହୃତ ମହାମଣିର ପୁନଃପ୍ରାପ୍ତି ଆକାଂକ୍ଷା କରି ପରମାତ୍ମ ସମାଗମର ଯେଉଁ ଏକାନ୍ତିକ କାମନା ସେହି ନିର୍ଗୁଣା ଭକ୍ତି। ମୁଁ କିଛି ଚାହେଁ ନାହିଁ, ଆପଣଙ୍କୁ ଚାହେଁ, ଆସନ୍ତୁ ଆସନ୍ତୁ, ଏଥର ଆସନ୍ତୁ, ମୁଁ କିଛି ମାଗିବି ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁ, ଆପଣ ଡରନ୍ତୁନି। ଆପଣ ଯିବାକୁ କହିବା ମାତ୍ରେ ମୁଁ ଛାଡ଼ିଦେବି, ମୁଁ ଅଟକେଇବି। ଗୋଟେ ଗୀତ ଅଛି ଆପଣଙ୍କ ପାଇଁ ଅଛି କି ନାହିଁ ମୁଁ ଜାଣିନି, ଛାଡ଼ିବ ନା ଚାକିରି ଛାଡ଼ିବ ନା, ହୃଦୟ ମାଝେ ବାନ୍ଧିକି ରାଖବୋ, ଏବାର ଆର୍ ଛାଡ଼ିବ ନା, ଅନେକବାର ଛେଳେ ଦେଇଛି ଦୟାକରି, ଏବାର ଆମେ ଦୟା କରିବ ନା ଠାକୁର, ଆର୍ ଛାଡ଼ିବ ନା, ହୃଦୟ ମାଝେ ବେନ୍ଧେଇ ରାଖବୋ। ଦେଖି କି କରୁଛନ୍ ଆପଣ କରୁନ, ଆମେ ଆର୍ ଛାଡ଼ିବ ନା, ଅନେକବାର ଛେଳେ ଦେଇଛି, ଏବାର କିନ୍ତୁ ଆର୍ ଛାଡ଼ିବ। ଏଇ ଯେଉଁ କଥା, ସେ କଥା ଏତେ ସହଜ ନୁହଁ, ସେ କହିବା ବି ଗୋଟେ ସହଜ। ଗୀତ ଅଛି ପଢ଼ିବେ, ତାପରେ ଗୋଟେ ଶ୍ଲୋକ ଅଛି ଶ୍ରୀମଦ୍ ଭାଗବତମରୁ, ଚତୁଃଶ୍ଲୋକୀ ଭାଗବତମରୁ। ଅର୍ଥାତ୍ ଯେପରି ପତିତ ପାବନୀ ଗଙ୍ଗା ଜଳ ପ୍ରବାହ ସମସ୍ତ ବାଧା ବିଘ୍ନ ଅତିକ୍ରମ କରି ପୂର୍ବକ ନିରନ୍ତର ଶତମୁଖରେ ଧାବିତ ହୋଇ ମହାସମୁଦ୍ର ସହିତ ସମ୍ମିଳିତ ହେଉଛି, ସେହିପରି ଯେଉଁ ଚିତ୍ତବୃତ୍ତି ଜ୍ଞାନ କର୍ମାଦି ବ୍ୟବଧାନ ସମୂହ ଅତିକ୍ରମ କରି ଯାବତୀୟ ଫଳାସନ୍ଧି ବିସର୍ଜନ ଦେଇ ସ୍ୱତଃ ସର୍ବଭୂତ ଅନ୍ତର୍ଯ୍ୟାମୀ ଭଗବାନଙ୍କ ଠାରେ ସର୍ବଦା ସମ୍ମିଳିତ ହେଉଛି, ତାକୁ ହିଁ ନିର୍ଗୁଣା ଭକ୍ତି କୁହାଯାଏ। ତେଣୁ ଗୁଣ ନାହିଁ, ଆକାଂକ୍ଷା ନାହିଁ ଆଉ, ତେଣୁ ଗୋପୀମାନଙ୍କର ଭକ୍ତି ପ୍ରଥମରୁ ନିର୍ଗୁଣା। ଏହି ନିର୍ଗୁଣା ଭକ୍ତି କେବଳ ନାମରେ ପରିଚିତ ହୋଇଛନ୍ତି। ତାପରେ ସେ କହୁଛନ୍ତି, ଏହି ଭକ୍ତିରେ କୌଣସି ପ୍ରକାର କପଟତା ନାହିଁ, ଏହି ଭକ୍ତି ଅତିଶୟ ନିର୍ମଳ ଏବଂ ଯାବତୀୟ ଭକ୍ତି ଠାରୁ ଶ୍ରେଷ୍ଠ। ଜନ୍ମାନ୍ତିକରଣ ଭକ୍ତି ସଂସ୍କାର ବିଶିଷ୍ଟ କୌଣସି ଭାଗ୍ୟବାନ ବ୍ୟକ୍ତିଙ୍କର ହୃଦୟରେ ଭଗବତ ଗୁଣ ଶ୍ରବଣ ମାତ୍ର, ଖାଲି ପର୍ଦ୍ଦାଟା ଖୋଲିଦେବ, ଆପଣ ଠାକୁରଙ୍କୁ ଦେଖିଦିଅନ୍ତୁ ଧଡ଼ କିନ୍ତୁ ଛାତିଟା କ'ଣ ହେଇ, ଯଦି ନହେଲା ତାହେଲେ ନିଶ୍ଚୟ ଆମର କେଉଁଠି ଗୋଟେ କ'ଣ ତ୍ରୁଟି ରହିଯାଇଛି ପ୍ରତୀକ୍ଷାରେ। ଦେଖୁ ଦେଖୁ ଯଦି ଆଖିରେ ଲୁହ ନ ଆସିଲା ତାହେଲେ ନିଶ୍ଚୟ ଆମ ଠିକଣା ତ୍ରୁଟି ରହିଯାଇଛି, ତାକୁ ଦୂର କରିବାକୁ ହେବ। ଯାବତୀୟ ଫଳ ବିସର୍ଜନ ଦେଇ ଗୁଣାଭକ୍ତି ନିର୍ମଳ ଏବଂ ଯାବତୀୟ ନଥାଏ। ଅଧିକ କ'ଣ କହିବା, ଠାକୁର କହୁଛନ୍ତି ଅଧିକ କ'ଣ କହିବା, ସେମାନଙ୍କୁ ସାଲୋକ୍ୟ ସୃଷ୍ଟି ସାମୀପ୍ୟ ସାରୂପ୍ୟ ଏବଂ ଏକତ୍ୱ ସାଯୁଜ୍ୟ ଏ ସମସ୍ତ ପ୍ରକାର ମୁକ୍ତି ଦେବାକୁ ଚାହିଁଲେ ମଧ୍ୟ ସେମାନେ ଭଗବାନଙ୍କ ସେବା ବ୍ୟତୀତ ଆଉ କିଛି ଚାହାନ୍ତି ନାହିଁ। କାହିଁ ଚାହାନ୍ତି ନାହିଁ ମୁକ୍ତି? ମୁକ୍ତି ଏମିତି କାହାର ଦରକାର ନାହିଁ, ଭକ୍ତ ହେଲେ ଯେ ମୁକ୍ତି ଦରକାର ନାହିଁ ଏ କଥା ତ ବୈଷ୍ଣବ ଶାସ୍ତ୍ରରେ କେହି କହୁନାହାନ୍ତି, ଗୀତାରେ ନାହିଁ କି ଭାଗବତରେ ନାହିଁ, ତାହେଲେ ଭକ୍ତ ଚାହାନ୍ତିନି କାହିଁକି? ଭକ୍ତ କହିବେ ଅଧବାଟିଆ କଥା ଗୁଡ଼ାକ କହୁଛ, ତା ଅର୍ଥ ଏ ତ ଅଧବାଟିରେ ମୁକ୍ତି ପଡ଼ିବ, ଆମେ ତ ଲକ୍ଷ୍ୟ ବହୁତ ଦୂର, ଅଧବାଟ କଥାରୁ କ'ଣ ମିଳିବ? ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନା ତାଙ୍କୁ ପାଇବା ନା, ଆଉ ମୁକ୍ତିରୁ କ'ଣ ମିଳିବ? ତେଣୁ ସାଯୁଜ୍ୟ ତ ସାଯୁଜ୍ୟ, ସାମୀପ୍ୟ ସାଲୋକ୍ୟ ସୃଷ୍ଟି ମଧ୍ୟ ସାରୂପ୍ୟ ମଧ୍ୟ ଭକ୍ତମାନେ ଗ୍ରହଣ କରନ୍ତି ନାହିଁ। ଭଗବାନ କହୁଛନ୍ତି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ ଶ୍ରୀମଦ୍ ଭଗବତ ଗୀତାରେ, ମୋର ଭକ୍ତମାନେ କୌଣସି ମୁକ୍ତି ଆକାଂକ୍ଷା ନ ରଖିକିରି ମୋର ସେବା ଇଚ୍ଛା କରୁଥିଲେ ମଧ୍ୟ ମୁଁ ସେମାନଙ୍କୁ ମୁକ୍ତି ପ୍ରଦାନ କରିଥାଏ, କାରଣ ଏହା ତାଙ୍କର ପ୍ରାପ୍ୟ ଅଟେ। ସେ ନ ଚାହାନ୍ତୁ, ମୁଁ ଦେବାକୁ ବାଧ୍ୟ, ମୁଁ ଦେବାକୁ ବାଧ୍ୟ, ଧ୍ରୁବକୁ ନେଇକିରି ରଖିଦେଲେ ସ୍ୱର୍ଗରେ, ବୋଲେ ଏଠି ରହ, ଗୋଟାଏ ଓଳି ଯାଇନି ସେ ଫୋନ୍ କଲା, ଆଉ ଭଗବାନ ମୋତେ ଏଠୁ ନେଇଯା, ନା ରହିଲେ ଟିକେଟ୍ ମିଳିବନି ନା ମୁଁ ଚାଲି ଚାଲି ପଳେଇବି। ଏ କାହିଁକି ନା ଏଠି ତମ ନା ତମ କଥା କେହି କହୁନାହାନ୍ତି, ଆରେ ସେଠି ପୁରା କାହାର ଅଭାବ ନାହିଁ, କୁଣ୍ଠା ନାହିଁ ବୋଲି ବୈକୁଣ୍ଠ, ଆଉ ସେଠି କାହିଁ ମୋ କଥା କିଏ କ'ଣ କହିବ? ଦୁଃଖ ହେଲେ ସିନା ମୋତେ ଡାକିବେ, ତ ଦୁଃଖ ନାହିଁ ମୋତେ କାହିଁ ଡାକିବେ?
ନା ହଉ ଯେ ଦୁଃଖ ପଛେ ହଉ ମତେ ସେଇଠି କି ନିଅ ଯୋଉଠି ତମ କଥା ପଡୁଛି ନା ରେ ଏମିତି ତ ନାହିଁ କିଛି କୋଉଠି ତତେ ନେବି ନା ରାତି ଦିନ ଯୋଉଠି ତମ ଚର୍ଚ୍ଚା ହଉଥିବ ତମରି କଥା ପଡ଼ୁଥିବ ତମ ରୂପ ବିଷୟ ପଡ଼ୁଥିବ ତମ ଲୀଳା ବିଷୟ ପଡ଼ୁଥିବ ମତେ ସେଇଠିକି ଯା ନା ଏମିତି କିଛି ନାହିଁ ନାହିଁ ଯଦି କରିଦେଉନ ଯଦି ନାହିଁ କରିଦେଉନ ତା ଗୋଟେ ଆ ଗୋଟେ କରାଗଲା ତା ନାଁ ହେଲା ଧ୍ରୁବ ଲୋକ ସେ ସେଇଠି ରହିଲା ଚବିଶ ଘଣ୍ଟା ଭଗବାନଙ୍କ କଥା ଚାଲିଛି ଗୋଟେ ହେଉଛି ଆରୋପିତ ଉପାଧି ଆଉ ଗୋଟେ ହେଉଛି ଖାଲି ଉପାଧି ଆରୋପିତ ଉପାଧି ତାଙ୍କର ଉପାଧି ନାହିଁ ଆପଣ ଉପାଧି ଦେଇକି ଦେଇଛନ୍ତି ଏବଂ ପୂଜା କରୁଛନ୍ତି ପୂଜା କରିବା ପାଇଁ ତାଙ୍କୁ ଉପାଧି ଦିଆଯାଇଛି ଠାକୁରଙ୍କୁ ଆମେ ପୂଜା କରିବା ବୋଲି ଗୁରୁ ସଦ୍ଗୁରୁ ଅଙ୍ଗ ସମଙ୍କ ନାହିଁ ପ୍ରକୃତରେ ସେ ନିରୁପାଧି ବ୍ରହ୍ମ ଆଉ ଗୋଟେ ଉପାଧି ହେଲା ଆରୋପିତ ଉପାଧି ଆମେ ଦେଲେ ଆଉ ଗୋଟେ ଉପାଧି ସେ ସ୍ୱୟଂ ଗ୍ରହଣ କରନ୍ତି କେମିତି କ'ଣ ତାଙ୍କ ନାଁ ହୁଏ ନା ପୁରୁଷ ପୁରର ଈଶ ମା ପୁର ସୃଷ୍ଟି କରିଦେଲେ ଟାୟାର ଟ୍ୟୁ ରିମ୍ ସବୁ ସୃଷ୍ଟି କରିଦେଲେ ସବୁ ଫିଟ୍ କରିଦେଲେ ଗାଡ଼ି ଗଢ଼ିଲା ନା ପଚାରିଲେ ମେକାନିକ କି ଗାଡ଼ି କାହିଁ ଗଢ଼ୁନି ନା ଆଜ୍ଞା ସବୁ ସିନା ଠିକ୍ ହେଇଗଲା ତା ଦେହରେ ପବନ ନାହିଁ ସେ ଚକାରେ ନା ପ୍ରେସର ଆଣିଦିଅ ଏଇ ପ୍ରେସର ହେଉଛି ସେ ଆତ୍ମା ଏ ପ୍ରେସର ବା ପବନ ନା ଟାୟାର ନା ରିମ୍ ନା ସ୍ପୋକ୍ କିଛି ନୁହଁ ଇଏ ତାଙ୍କ ଠାରୁ ଭିନ୍ନ କିନ୍ତୁ ଇଏ ନଗଲେ ସେ ଚାଲିବନି ସାଂଖ୍ୟ କହିବା କଥା ଚକ ତିଆରିଟା ବଡ଼ ନା ପବନ ପୁରେଇବାଟା ବଡ଼ ଏ ଦଳ ଏ କେଉଁଟା ବେଶୀ କାମରେ ଲାଗୁଛି ଚକା ତିଆରି କରିବାଟା କଷ୍ଟ ଟାୟାର ଟ୍ୟୁବ୍ ରିମ୍ ସବୁ ସୃଷ୍ଟି କରିବା କଷ୍ଟ ହେଲେ ସେଇଟା ମହାଶକ୍ତି କଲେ ପବନଟା ଖାଲି ପଶିଗଲା ତା ଭିତରେ କ'ଣ ଗୋଟେ ବଡ଼ କାମ କଲା ତେଣୁ ବହୁ ପୁରୁଷ ଏକ ପ୍ରକୃତି ବେଦାନ୍ତ କହିଲେ ଏକ ପ୍ରକୃତି ନୁହଁ ପ୍ରକୃତି ବହୁ ପୁରୁଷ ଏକ ଏ ହେଲା ବେସିକ୍ ଡିଫରେନ୍ସ ବିଟୁଇନ୍ ସାଂଖ୍ୟ ଆଣ୍ଡ ବେଦାନ୍ତ ଏବଂ ଯେତେବେଳେ ସାଂଖ୍ୟବାଲା ଯୁକ୍ତି କରିଛନ୍ତି ଶାରଦା ପୀଠ କାଶ୍ମୀରରେ ସେତେବେଳେ ଶଙ୍କରାଚାର୍ଯ୍ୟ ତାଙ୍କୁ ଇଏ କରିଛନ୍ତି ପରାସ୍ତ କରିଛନ୍ତି ଏଇ ତତ୍ତ୍ୱମସି ଶବ୍ଦରେ ଆପଣ ସେ ତତ୍ତ୍ୱମସି ଶବ୍ଦଟା କହୁଛନ୍ତି କିନ୍ତୁ କେଉଁଠୁ ଆସିଛି ଜାଣିନାହାନ୍ତି ସେଟା ନବମ ଷଷ୍ଠ ଶ୍ଳୋକ ଛାନ୍ଦୋଗ୍ୟ ଉପନିଷଦ ସେଇଠୁ ଆସିଛି ଛାନ୍ଦୋଗ୍ୟ ଉପନିଷଦରୁ ଆସିଛନ୍ତି ତତ୍ତ୍ୱମସି ଯେମିତି ଆପଣଙ୍କର ଉତ୍ତିଷ୍ଠିତ ଜାଗ୍ରତ ପ୍ରାପ୍ତ ପରାନୁଭୂତ କେଉଁଠୁ ଆସିଛନ୍ତି କଠୋପନିଷଦରୁ ଆସିଛନ୍ତି ବିବେକାନନ୍ଦ କଠୋପନିଷଦରୁ ଆଣିଛନ୍ତି ଯଦି ତତ୍ତ୍ୱମସି ଶବ୍ଦ ଛାନ୍ଦୋଗ୍ୟ ଉପନିଷଦ ଛାନ୍ଦୋଗ୍ୟ ଉପନିଷଦ ଟିକେ ବଡ଼ ଏଡ଼ ବଡ଼ ତା ତଳକୁ ବୃହଦାରଣ୍ୟକ ତା ତଳକୁ ତୈତ୍ରେୟ ଐତିରେୟ ମୁଣ୍ଡୁକ ମାଣ୍ଡୁକ୍ୟ କଠ ଉପନିଷଦ ଈଶୋପନିଷଦ କେନୋପନିଷଦ ଐତିରେୟ ଉପନିଷଦ କେତେ ଉପନିଷଦ ତାର ସୀମା ନାହିଁ କେତେ ପଡ଼ିବ ଆମ ଏତେରେ ଥରେ ଏ କାମରେ ଟିକେ ମା ମାନେ ଏଜୁକେଟେଡ଼ ସବୁ ନୁହଁ ମେଜରିଟି ତେଣୁ ଏଜୁକେସନ୍ ଯେହେତୁ ଏକାଡେମିସିଆନ୍ ସେ ସେଇ ଅନୁଯାୟୀ ଟିକେ କରି କହିଲେ ଭାଇ ଆଉ ଟିକେ ଟିକେ ବେଦାନ୍ତ ଉପନିଷଦ ଆଲୋଚନା କରୁନାହାନ୍ତି କ'ଣ ଆଲୋଚନା କଲେ ଏଥିରୁ କ'ଣ ମିଳିବ ନା ନାହିଁ ଟିକେ ଆଲୋଚନା ହେଲେ ଆଲୋଚନା ହେଲା ହେଲେ ହେଇ ବଢ଼ିଆ କଥା ହେଇଛି ଆଉ ଭାଇ ଏତେ କଥା ଅଛି ମୁନି ଋଷିମାନେ କରିଛନ୍ତି କାହିଁ ଆପଣ ଆମକୁ କହୁନାହାନ୍ତି ତ ମୁଁ ତୁମେ କେଉଁ ନ ମାଗିଥିଲ ଯେ କିଏ ନଦେଲା ତୁମେ ତ ଆଜି କହିଲ ହଁ ଏଗୁଡ଼ା ତ ଭାଇ ମନେ ରଖି ହେବନି ଗୋଟିଏ କାମ କରିବେ ଯଦି ମନେ ନ ରହୁଛି ଯାହା ଯାହା ଶୁଣିଲେ କାଲି ସକାଳୁ ଯେତେବେଳେ ଚା କରିବେ ସେଗୁଡ଼ା ଆଗ ଚୁଲିରେ ପକାଇଦେବେ ତା ଉପରେ ସସ୍ପେନ୍ଟା ଥୋଇବେ ପାଣି ଦେବେ ଚା ଦେବେ କ୍ଷୀର ଦେବେ ଭଲ ଚା କରିବେ ସ୍ୱାମୀକି ଦେବେ ଆପଣ ବି ପିଇବେ କିଛି ଦୁଃଖ ନାହିଁ ନା ଦେଲ କାହିଁକି ଚୁଲିରେ ପକାଇବାକୁ କହିଲେ ହଁ ଏ ଯେଉଁ ଚିନି ଚା କ୍ଷୀର ଆଉ ପାଣି ଇଏ କ'ଣ ଜାଣିଛନ୍ତି ନା କ'ଣ ବୋଲି ଯୋଡ଼ିଏ ସେଣ୍ଟେନ୍ସ କେବଳ ଠାକୁର ମୁଁ ସବୁ ଜାଣିଲି ସବୁ ଶୁଣିଲି କିନ୍ତୁ ମୋର ବି ଦରକାର ନାହିଁ ମୋର ଯାହା ଦରକାର ତମେ ମୋଠୁ ଶୁଣ ତମେ ମୋର ମୁଁ ତମର ସରିଲା ବାସ୍ ଏତେ କଥାରୁ କ'ଣ ମିଳିବ ତମେ ମୋର ମୁଁ ତମ ସରିଲା ଆଉ ବେଦାନ୍ତ କରିବ ଡେଣ୍ଟିଷ୍ଟ ପାଖକୁ ଯାଇ ଦାନ୍ତ ଉପାଡ଼ି ବେଦାନ୍ତ ହବା କେତେ କଷ୍ଟ ବେଦାନ୍ତ କ'ଣ ସହଜ ବେଦାନ୍ତ
ହେଲା ଚବାଚବି ନାହିଁ, ସେଠି ଚିପିଦେଲେ ପଳେଇବ ଭିତରକୁ। ତାପରେ ସେ କହୁଛନ୍ତି ଆମେ ସରିଲାଣି ଆସିକି, ନା ଆହୁରି ଅଛି 15-20 ମିନିଟ ଅଛି, ନା କ'ଣ ବିଗଣି ପେଟ ସାରିଦେଉ ସାରିଦେଉ, ତାପରେ ପଢ଼ିବା ତାପରେ ପଢ଼ିବା। ଆଉ ଗୋଟେ କ'ଣ ଗୋଟେ ହଉ ଭଜନ ହଉ ହଉ ନଟ୍ ବ୍ୟାଡ୍। ସୁଫି ଧର୍ମଟା ଖାଲି ଗୀତ ଆଉ କିଛି ନାହିଁ, ଖାଲି ଗୀତ। ଏବଂ ଏବେ ବି ସୁଫିମାନେ ଆଉ ଦିନ ଲାଇବାଲା କବାଲି ଗାଉଛନ୍ତି, ଏବେ ବି ସେ ବେଶୀ ଆଉ ନାହାନ୍ତି। ଭାରତ ବର୍ଷରେ 10-15ଟି ପରିବାର, 15ଟା ପରିବାର ଚାକିରି କରୁନାହାନ୍ତି, ଯାହାମାନେ ତା କରି ଚଳୁଛନ୍ତି। ଆଗ୍ରା ଓଲ୍ଡ ଫୋର୍ଟକୁ ସନ୍ଧ୍ୟାବେଳେ ଆସିବେ କବାଲି ବୁଲିବାକୁ ଢୋଲକି ଧରିକି, ବାସ ଏତିକି ତାଙ୍କ କାମ। ସେ ସେଥିପାଇଁ ଚାକିରି କରନ୍ତି, କେତେ ଡେଡିକେସନ। ଜୟ ଗୁରୁ। ଜ୍ଞାନଚଳ ଶାସ୍ତ୍ର ସଂଘ ପୁରୀ ସୁରଜ ଶାଖା ସଂଘ ଗୁଜୁରାଟ, ତା 25/12/2021 ବାର ଶନିବାର, 13ତମ ବାର୍ଷିକ ଉତ୍ସବ। ସଂଘର ବାର୍ଷିକ ଉତ୍ସବର ବିବରଣୀ। ସଂସାର ହାରିଣେ ତୁଭ୍ୟଂ ନମସ୍ତେ ସୂକ୍ଷ୍ମ ରୂପ ଧୈତ ପ୍ରମୋଭାୟ ମହେନ୍ଦ୍ରାୟ କାଳ ରୂପାୟ ବୈ ନମଃ। ଦହନାୟ ନମତୁଭ୍ୟଂ ନମସ୍ତେ ଯୋଗକାରିଣେ ଭୋଗିନଂ ଭୋଗ କର୍ଣ୍ଣେ ଚ ମୋକ୍ଷଦାତ୍ରେ ନମୋ ନମଃ ମୁନିନଂ ଯୋଗଦାତ୍ରେ। ପାଖକୁ ରାତି ଅଧରେ ଯାଆନ୍ତି, ତାଙ୍କୁ ବିଟପି କୁହାଯାଏ। ଆହୁରି ନିଆଁ ଲାଗିଲା, ସେଥିରୁ କହିଲେ ଅୟୋ ତୁମେ ଜଗନ୍ନାଥଟି ନା? ହଁ। ନା ତୁମେ ଜଗତପତି ତ? ନା ହଁ। ତୁମକୁ ଛାଡ଼ିକିରି ଆଉ କେଉଁ ପତି ପାଖକୁ ଗଲେ ଏଇ ଦୋଷ ଲାଗିବନି ତ? କହିଲେ ଦେଖ ମୋ କଥା ମାନ, ଆଉ ଯୁକ୍ତିତର୍କ ମୁଁ ତୁମ ସାଙ୍ଗେ କରୁନି, ମୋ ପ୍ରତି କୃପା କର। ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ ନା ଆଟମିକ, ମୋ ପ୍ରତି କୃପା କର। ଚୁମୁଟା ଚୁମୁଟି ହେଲେ କହିଲେ ଦେଖା କୃପା କର। ହଉ ତୁମ ନାଁ କୃପା ସିନ୍ଧୁ ପରା? ନା ହଁ। ଆମକୁ ବିନ୍ଦୁ ବିନ୍ଦୁ କାହିଁ ମାଗୁଛ? ତୁମେ ତ ସିନ୍ଧୁ, ବୋଝେ ପାଣି କୁଆଡ଼େ ଯିବ ଠିକଣା ନାହିଁ। ଆମକୁ କ'ଣ ବିନ୍ଦୁଏ ବିନ୍ଦୁଏ ମାଗୁଛୁ? ଆମେ ଦେଲେ ବିନ୍ଦୁଏ ବିନ୍ଦୁଏ ଦେବୁ ନା କ'ଣ କାମରେ ଲାଗି? କ'ଣ କାମରେ ଲାଗି? ତେଣୁ ଏସବୁ ରହସ୍ୟ ଛାଡ଼, ଆମକୁ ରହିବାକୁ ସୁଯୋଗ ଦିଅ। ରହିବ ତ ରାସ କ'ଣ? ରାସ ହେଉଛି ରସ ସମବାୟ ଇତି ରାସ। ରସ କେତେଟା? ରସ ହେଉଛି 5 ସ୍ଥାୟୀ ରସ, 7 ଗୌଣ ରସ। 5 ସ୍ଥାୟୀ ରସ ଆପଣ ଜାଣିଲେ, ଶାନ୍ତଠୁ ଆରମ୍ଭ କରି ମଧୁର ପର୍ଯ୍ୟନ୍ତ। ଗୌଣ ରସ ବିଭୀଷ୍ଟ କାରୁଣ୍ୟ ଶୃଙ୍ଗାର ହାସ୍ୟ ରୁଦ୍ର ବୀର ବିସ୍ମୟ, ଏଗୁଡ଼ା ସବୁ ରସ। ଏ ସବୁ ରସ ଯେତେବେଳେ ଏକାଠି ହେଇଯିବ ରାସ ଆରମ୍ଭ ହେବ। ରାସ ଯେତେବେଳେ ଉପରକୁ ଯିବ ସେତେବେଳେ ସବୁ ରସ ଏକାଠି ହେଇକିରି ଗୋଟିଏ ନାଁ ନେବେ, ଉଜ୍ଜଳ ରସ, ଉଜ୍ଜଳ ରସ। ଏ ଉଜ୍ଜଳ ରସ କାହା ପାଇଁ ଉଦ୍ଦିଷ୍ଟ? ନା ଉଜ୍ଜଳ ନୀଳମଣିଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଗୋଟିଏ ବହି ଲେଖିଲେ ଶ୍ରୀ ରୂପ ଗୋସ୍ୱାମୀ, ଉଜ୍ଜଳ ନୀଳମଣି। ବହିର ପ୍ରଥମରୁ କହିଲେ ଆଗରୁ ଯେତେ ବହି ଲେଖିଛି ସବୁ ଭାବ ବିଷୟରେ କହିଛି, ଆଜି କେବଳ ମଧୁର ଭାବ ବିଷୟରେ କହୁଛି। ସେଇ ମଦନାକ୍ଷ କୃଷ୍ଣଙ୍କର ପ୍ରେମ କାହାଣୀ, ମଦନାକ୍ଷ ମଦନାକ୍ଷ ଚାଲିଲା ବହିଯାକ, ମାନେ ଯେଉଁ 5 ବାଣ 5 ପ୍ରକାରର କାମ ଅସ୍ତିତ୍ୱ ମନ ଭିତରେ ଥାଏ, ତାକୁ କାମକଳା ତତ୍ତ୍ୱରେ ବର୍ଣ୍ଣନା କରାହେଇଛି। ଆମେ ସେଗୁଡ଼ା ବେଶୀ ଆଲୋଚନା କରୁନଥାଏ। ଶଙ୍କରାଚାର୍ଯ୍ୟ କୃତ
कामकला तत्व विषय आलोचना करंग्राजी में फोर प्लेस बोली कौच यहाँ वर्णना कर हजार गुण अधिका हूँ रास 1000 टाइम्स मोर सुपरियर हूँ रास तुले सबुजाक रस एकाठी हम आम रस तत्व आलोचना करने को जाऊने रति तत्व आलोचना करने को जाऊने कहीं से पर्यटन आम आलोचना जाईना आम यही तरह अच्छे जो तरह आम निजे ग्रहण करके आम आलोचना करूचे जहाँ आम निजे ग्रहण कर ठाकुर सर आम अलरेडी टाइम हो गला दस मिनिट हार्डली से कहते एपर्तंत भक्तिर मझे छाड़ी एपर्तंत भक्तिर जो सब तारतम्य वर्णित है से सब को प्रधानत दुई श्रेणी में विभक्त करे प्रथम है गुणमय गौण अन्य अपरा द्वितीय हूँ निर्गुणा मुख्य बा परा प्रथम तो गुणमय सात्विकी भक्ति सात्विकी आउ रजतम कथा कहूना ये गुणातीत भक्ति कथा कहे गुणमय सात्विकी भक्ति सत्व गुण रु विच्युत हो भक्त को निर्विशेष ब्रह्म सुख निर्विशेष नुहंती विशेष कहीं नुहंती विशेष जोड़ा जिनसना कंपेयर कर ये साधारण से विशेष ये जनरल से स्पेशल से तो गोटे सबूती विशेष कड़ू आस हिमसेल्फ हाज मैनिफेस्टेड हिमसेल्फ with his own energy by his own desire into various multiple forms dimension color and shapes se nije sabu aichan se to nije surya aichan nije chandra aichan nije prithvi aichan nije ma aichan nije bhai aichan joda kai je compare ho tenu se nirvishesh anuhanti vishesh to ei katha bisare kon koha gala na aswatantra tenu ramaruja acharya je मतवाद प्रचार कले से मतवाद ना है विशिष्ट अद्वैत विशिष्ट अद्वैत विशिष्ट अद्वैतर आउ गोटे ना रहा स्वतंत्र स्वतंत्र बाद अर्थात से स्वतंत्र नुहंती पुणे स्वतंत्र अटंती जमी अचिंत्य भेदाभेद जीव आतर भेद ना पुणे भेद अच्छी तेणु अचिंत्य भेदाभेद द डिफरेंस एंड नॉन डिफरेंस गोज द फैकल्टी ऑफ ह्यूमन ब्रेन्स कन्सेप्चुअल सेक्टर कनसीव ब्रेन कनसीव करपर ना से ना दिगला अचिंत्य चिंतार ऊर्धर डिटेल आलोचना करहनी निज मन कष्ट किंतु बाट किसी ना तापर से कहते प्रथम तो गुणमय सात्विकी भक्ति सत्व गुण विचित हो निर्विशेष ब्रह्म सुख अनुभव कराई एवं द्वितीय तो निर्गुण भक्ति सिद्ध अवस्था परिपाक दशा प्रेम भक्ति नाम अभिहित हो भक्त को सच्चिदानंद भगवत रूप गुण लीला माधुर्य रस आस्वादन कराई चरितार्थ कर कौन कौन आउ थे पढ़ी भगवत रूप गुण लीला माधुर्य रस ऐश्वर्य ना ऐश्वर्य बिल्कुल ना ठोपाई पड़े गला माधुर्य से जमा पकईदे से कहते ये सर आस्वादन कराई चरितार्थ करे कृतार्थ कराए अतए यह स्वीकार करने को ब्रह्म सुखानुभव दशार पूर्ववर्ती जावतीय दशार भक्त मायार अधिकार थाए कौटी न थाए ना जितेबले से तीनटा को गुण टपी जाती से आउ मायार अधिकार नहीं क्या मायार अस्त्र यही तीन गुण जोड़िए शक्ति आवरणी विक्षेप तुम रज सत्व या को नहीं से खेल आप टपिजे आउ मायातीत गुण गुणातीत अवस्था को भक्ति गले आउ ये हम ना आउ मायार अधिकार रही एपाई कौन कौन छाड़े बड़ जिनस जहाँ छाड़ी हम ना से लोकलज्जा वंश मर्यादा छाड़ी हम ना
ତେବେ କୃଷ୍ଣ ନାମ ଶ୍ରବଣ ମାତ୍ରକେ ଏଭଳି ଭକ୍ତ ଅଛନ୍ତି ମୁହୂର୍ତ୍ତକରେ ଛାଡ଼ିଦେବେ। ଉଦାହରଣ ସ୍ୱରୂପ କବାଟରେ ବାଡ଼େଇଲେ ବିଦୁର ଅଛନ୍ତି, ବିଦୁର ଅଛନ୍ତି, ତାଙ୍କ ସ୍ତ୍ରୀ ଲୁଗା ବଦଳୁଛନ୍ତି ଗାଧେଇକି ଆସିକି, କହିଲେ କିଏ ନା କୃଷ୍ଣ, ଧଡ଼କିନେ ଲୁଗାଟା ଖସିପଇଲା, ଆଉ ମନେ ନାହିଁ ଉଲଗ୍ ନ ହୋଇଛି, ଯାଇ କବାଟ ଖୋଲିଦେଲେ କୃଷ୍ଣ ଆସ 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 ଆସ, ଇଏ ବି କହୁନାହାନ୍ତି ଯେ ଆରେ ଚାଦର ଖଣ୍ଡେ ଗୋଡ଼େଇ ହେଇପଡ଼, ନହେଲେ ମ୍ୟାକ୍ସିଟା ପିନ୍ଧିଦିଅ, କିଛି କହୁନା, କେଜାଣି ଥବ ନା ଆଉ, ଆରେ ଏମିତିଆ ନଥିଲେ କେମିତିଆ ତ ଥବ, ଆରେ ସିଲେଇ ନଥିଲା, ସିଲେଇ ନଥିଲା, ସିଲେଇ ନଥିଲା, ସେମିତି ପିନ୍ଧୁଥିଲେ, ଏବଂ ସିଲେଇ କେଉଁଠି ନଥିଲା, ଏବେ ବି ଯେଉଁ ହଜ୍ ଯାଉଛନ୍ତି ବିନା ସିଲେଇ ପିନ୍ଧିକି ଯାଉଛନ୍ତି କାବା ମସଜିଦକୁ, ବିଲକୁଲ ସିଲେଇ ଜିନିଷ ପିନ୍ଧିଲେ ଭିତରେ ପୁରେଇ ଦେବେନି, ନୋ ଟୋପି ଇଭେନ୍, ଟୋପିଟା ସିଲେଇ ନ କଲେ ହେବନି, ପୁରେଇ ଦେବେ, ସୈତାନ କା କୁଆଁ ପର୍ଯ୍ୟନ୍ତ ଆପଣ ଯିବେ, ତାପରେ ଆଉ ଯାଇପାରିବେନି, ସେଇପର୍ଯ୍ୟନ୍ତ ଯିବେ, ତାଠୁ ଆଉ ଛାଡ଼ିବେନି, କହିବେ ନାହିଁ ଏ ସାର୍ଟ ପ୍ୟାଣ୍ଟ ଏଠି ହେବ, ଯା ବଦଳିକି ଆସ, ଧୋତିଟା ଲୁଙ୍ଗି ଭଳିଆ, ଚାଦରଟା ଚାଦର ଭଳିଆ, ଏଇଆ ପିନ୍ଧିକି ଯିବାକୁ ପଡ଼ିବ ହାଜି, ପଳେଇ ଆସିଲେ ହୁଏ ଆସ ଆସ, ନା ତମେ ଚିହ୍ନିଛ, ନା ଚିହ୍ନିଛ, ଆଉ ରାତି ଦିନ ପରା ତମରି କଥା ଆମ ଘରେ, ତମରି ରୂପ, ତମରି ଲୀଳା, ତମରି ଗୁଣ, ଆଉ କ'ଣ ଚିହ୍ନିଛ, ମୁଁ ଭାଇ ଦେଖୁ ଦେଖୁ ଜାଣିଗଲେଣି ତମେ କୃଷ୍ଣ, ଆଉ ମୁଁ ଜାଣିନି ଆଉ କିଏ ଜାଣିଛି, ଏ ଜୀବନରେ କେବେ ଦେଖିନାହାନ୍ତି, ସେ ବି ୟାଙ୍କୁ ଉଲଗ୍ନ ଅବସ୍ଥାରେ କେବେ ଦେଖିନଥିଲେ, ବସିଲେ କହିଲେ ଆଉ କେଉଁଠି ବସି, ବସିବା ପାଇଁ ଜାଗା ନାହିଁ, ତଳେ ଶୁଅନ୍ତି ବିଦୁର ତାଙ୍କ ସ୍ତ୍ରୀ, ଏକ୍ସ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ମନମୋହନ ସିଂ ବାପା, କ'ଣ କରିବି କ'ଣ କରିବି, କହିଲେ ହଉ ତ ଛାଡ଼ ମୋ ପାଖରେ ଅଛି, କହିକି ନିଜ ଉତ୍ତରୀୟ ପକେଇକି ନିଜେ ବସିଲେ, କହିଲେ ଭୋକ ହେଲାଣି କ'ଣ ଦେଲ, ଘରେ ଦାନାଟିଏ ନାହିଁ, ତୋରାଣୀ ବି ନାହିଁ, କ'ଣ ଦେବେ, ଦେବର ସେ ନାରଦ ଚାଳ ଉପରେ ଛିଡ଼ା ହେଇ ଦେଖୁଛନ୍ତି ଏ ଦୃଶ୍ୟ, ଆମର ଆଲୋଚନାର ବିଷୟବସ୍ତୁ ମନେ ଅଛି ତ, ଲୋକଲଜ୍ଜା ବଂଶମର୍ଯ୍ୟାଦା, ଆମର ଆଲୋଚନା ଏହିପରି ଚାଲିଛି, ଏବଂ ଆମର ଯାହା ଉଦାହରଣ ସବୁ ପୁରାଣରୁ ଆସିବ, ନିଜ ମନରୁ ନୁହଁ, ହେୟାର୍ସେ ନୁହଁ, ଶୁଣିଥିବା କାହାଣୀ ନୁହଁ, ଫେରି ଆସିଲେ କହିଲେ ଦେବର୍ଷୀ ନାରଦ ପ୍ରଣାମ କଲେ, ନାରାୟଣ ନାରାୟଣ, ଆଜି ପ୍ରଭୁ କି ଦୃଶ୍ୟ ଆପଣ ଦେଖାଇଲେ, ଆପଣ ପରା ଭକ୍ତିର ଭଣ୍ଡାର, ଭାବର ଭଣ୍ଡାର, ଭାବ ପରା ଆପଣ ଯାହାକୁ ଦିଅନ୍ତି ସେ ପାଏ, ଆପଣ କଦଳୀ ଚୋପା ଖାଇବାଟା କାହିଁ ମୋତେ ପସନ୍ଦ ହେଉନି, ଆପଣ ମନା କରିଦେଲେନି ଯେ ଚୋପାଟା ବଡ଼ା ହେଉନି, ଫୋପାଡ଼ି ଦେଉଛ କଦଳୀ ଉଡ଼ା, ଏପଟକୁ କଦଳୀ ଆଣ, ସେପଟକୁ ଚୋପା ନିଅ, ନାରଦ ମୁଁ ଜାଣେ ତୁମେ ଜଣେ ବିଶିଷ୍ଟ ଭକ୍ତ, କିନ୍ତୁ ତୁମେ ଭଗବାନ ନୁହଁ, ନା ନା ମୁଁ ଭଗବାନ ଆଜ୍ଞା ମୁଁ ନୁହଁ, ମୋତେ କାହିଁ ଆଜ୍ଞା ସେଥିରେ ପକାଉଛୁ, ସେଇଥିପାଇଁ ତୁମେ ଭଗବାନଙ୍କ ମନ କଥା ଜାଣିପାରୁନୁ, ନା ପ୍ରଭୁ କ'ଣ ଆପଣଙ୍କ ମନ କଥା, ନା ମୋର ବି ଇଚ୍ଛା ହେଉଥାଏ ଲୁଗାପଟା ଫୋପାଡ଼ ଦେଇ ତା ପାଦ ତଳେ ପଡ଼ି କାନ୍ଦିକି ମାଆ ମାଆ ଡାକିବାକୁ, ମୁଁ କରିପାରିଲିନି ନାରଦ, ମୋତେ ବଂଶମର୍ଯ୍ୟାଦା ଲୋକଲଜ୍ଜା ଖାଇଗଲା, ସେ ଜିତିଗଲା ନାରଦ ମୁଁ ହାରିଗଲି, ଗଡ୍ ଗେଟ୍ସ ଡିଫିଟେଡ୍, କାରଣ ଇଏ ଛାଡ଼ିପାରିଲେ ନାହିଁ ବଂଶମର୍ଯ୍ୟାଦା ଲୋକଲଜ୍ଜା, ଉଲଗ୍ନ ହେଇପାରିଲେନି, ସେ ଛାଡ଼ିଦେଲା ମୁହୂର୍ତ୍ତେ, କୃଷ୍ଣ ନା ଶୁଣୁ ଶୁଣୁ, ତ ଭକ୍ତ କୋଉ ସ୍ତରରେ, ଏସବୁ କଥା ଆପଣମାନେ ଟିକେ ମନେ ରଖିବେ, ଠାକୁରଙ୍କ କଥା ମନେ ପକାଇବେ, ବିଶୁଦ୍ଧ ଭକ୍ତି ଭଳିଆ ଜିନିଷ ଏ ପୃଥିବୀରେ କୌଣସି ଜାଗାରେ ନାହିଁ, ଆଉ ଭକ୍ତି ବିଭିନ୍ନ ଧର୍ମରେ କେଉଁ ଭାବ ପର୍ଯ୍ୟନ୍ତ ଯାଇଛି, ଆମ ଧର୍ମରେ କେଉଁ ଭାବ ପର୍ଯ୍ୟନ୍ତ ଯାଇଛି, ରହିଲା ଆଉ କେବେ ଏକାଠି ହେଲେ ଆଲୋଚନା କରିବା, ଆଜି ପ୍ରାୟ ଏତିକି, ଆଉ ଅନେକ ତ୍ରୁଟି ମୋର ଥିବ, କେଉଁଠି କାହାକୁ କ'ଣ କହିଦେଇଥିବି, ଦେହ ବାଜି ଯାଇଥିବ, କାହାକୁ ଗୋଟେ ଚଢ଼ି ଯାଇଥିବି, ମୋତେ କ୍ଷମା କରିବି, ଜୟ। ଜୟ ଗୁରୁ। ଭାବ ବିନିମୟ
आरंभ करिबा। वर्तमान प्रथम मु डाकिबी हैदराबाद संघर सभापति बुल्लू भाई को।